ସର୍ବପ୍ରଥମେ ଗଣମାଧ୍ୟମକୁ ନମସ୍କାର। ଆମର ରାଜ୍ୟ ସରକାର ଯାହା 24 ବର୍ଷରେ ହେଇପାରିଲାନି, ଲୋକଙ୍କ ସରକାରରେ ହେବା ପାଇଁ ଯାଉଛି। ସରକାର ଆଲୋଚନା କରିଛନ୍ତି, ଶୁଣିଛନ୍ତି। ଦେବାରେ ଲେଟ୍ ହେବାରୁ ଆମେ ବର୍ତ୍ତମାନ ଏପ୍ରିଲ 2 ତାରିଖରେ ଅନିର୍ଦ୍ଦିଷ୍ଟ କାଳ ରେଞ୍ଚି ଛାଡ଼ ଗଣ ଆନ୍ଦୋଳନ, ଜନ ଆନ୍ଦୋଳନ କରିବା ପାଇଁ ଯାଉଅଛୁ, ଯାହାକି ଗ୍ରୀଷ୍ମ ଋତୁରେ ଲୋକଙ୍କୁ ହଇରାଣ କରିବାର ଆମର କୌଣସି ଆବଶ୍ୟକତା ନାହିଁ ବା ଉଦ୍ଦେଶ୍ୟ ନାହିଁ। କିନ୍ତୁ ଯେଉଁଠି 26 ବର୍ଷ ଧରି କାର୍ଯ୍ୟ କଲା ପରେ 3250 ଟଙ୍କା ଭତ୍ତା ପାଇକି କାର୍ଯ୍ୟ କରୁଛୁ, ବହୁତ କଷ୍ଟ ଲାଗୁଛି। ତ ମୁଁ ଏଇଠି ଆମ ସମସ୍ତ ପମ୍ପ ଅପରେଟର ଏବଂ ନଳକୂପ ମେକାନିକମାନଙ୍କୁ ଅନୁରୋଧ କରୁ କି ଯେ ରାଜ୍ୟ ସରକାର 100% କାର୍ଯ୍ୟ କରିଛନ୍ତି। ବ୍ଲକରୁ ଦରମା ପାଇବା ପାଇଁ ଆମେ ଯାଉଅଛନ୍ତି ଏବଂ କୁଶଳୀ ଅଣକୁଶଳୀ ଦୁଇଟା ଜିନିଷ ହେଇଛି। ପଞ୍ଚାୟତରାଜ ମନ୍ତ୍ରୀ ନିଜେ ମାନିଛନ୍ତି, ସ୍କିଲ୍ ଦରମା ପାଇବ କହିଛନ୍ତି, କାଟାଗୋରୀ ଏବଂ ସ୍କେଲରେ ଦରମା ପାଇବ ବୋଲି କହିଛନ୍ତି। କିନ୍ତୁ ଆଜି ଟିକେ ବିଳମ୍ବ ହେବାରୁ 408 ଦିନ ହେଇଗଲା। ଏଠି ବହୁତ ଅଭାବ ଅନାଟନରେ ଯେଉଁ କମିଟି ଭାଇମାନେ ଅଛନ୍ତି, ସମସ୍ତେ ବହୁତ କଷ୍ଟରେ ରହୁଛୁ। ଆମକୁ ଜନ ଆନ୍ଦୋଳନ କରିବା ପାଇଁ ପଡ଼ିବ। ଆମ ହକ୍ ନ୍ୟାଯ୍ୟ ଦାବି ନେବା ପାଇଁ ହେଲେ ପମ୍ପ ଚାଳକ ଏବଂ ନଳକୂପ ସମସ୍ତ କର୍ମଚାରୀ ଆସନ୍ତା ଏପ୍ରିଲ 2 ତାରିଖରେ, 1 ତାରିଖରେ ବାହାରି 2 ତାରିଖରେ ଜନ ଆନ୍ଦୋଳନରେ ସହଯୋଗ କରନ୍ତୁ ଏବଂ 10 ଦିନର ପ୍ରିପାରେସନ୍ କରିକି ଆସନ୍ତୁ। କୌଣସି ଚିଠି ଗଭର୍ଣ୍ଣମେଣ୍ଟକୁ ଦେବା ଆବଶ୍ୟକ ନାହିଁ। ସଂଘ ବସିଛି, ସରକାର ଜାଣିଛନ୍ତି, ସରକାର ବିଳମ୍ବ କରିଛନ୍ତି। ଏଇଥିପାଇଁ ମହାସଂଘ ମନରେ ଅସନ୍ତୋଷ। ପ୍ରାୟ ଡିପାର୍ଟମେଣ୍ଟକୁ ଦିଆଯାଉଥିବା ସ୍ଥଳେ ଆମର ଆଜି ହେବ, କାଲି ହେବ ବୋଲି ଯେଉଁ ସରକାର ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, ଏଇଟା ଆମକୁ ବହୁତ ଦୁଃଖ କଷ୍ଟ ହେଉଛି। ଏଇଥିପାଇଁ ଏପ୍ରିଲ 2 ତାରିଖ ରେଞ୍ଚି ଛାଡ଼ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜରାସ୍ତା ଲୋୟର ପିଏମ୍ଜି ଗାନ୍ଧୀ ମାର୍ଗରେ ହେବାକୁ ଯାଉଅଛି। ଏଣୁ ଗଣମାଧ୍ୟମ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଅଛୁ, କାହିଁକିନା ଆମେ ତ ସେମିତି ସମ୍ଭ୍ରାନ୍ତ ସଂଗଠନ ନୁହଁ ଯେ ଆମେ ଓଟିଭି, ଇଟିଭି, କଳିଙ୍ଗ, ନକ୍ଷତ୍ରକୁ ଡାକିବୁ। ଆପଣମାନେ ଯେଉଁ ଆସିକି ଆମର ସବୁବେଳେ ନ୍ୟୁଜ୍ ପରିବେଷଣ କରିଛନ୍ତି, ଓଡ଼ିଶାର ଜନସାଧାରଣଙ୍କୁ ଦେଖେଇଥାନ୍ତି, ସେଥିପାଇଁ ଆପଣଙ୍କୁ ବହୁତ କୃତଜ୍ଞତା। ଆଉ ଯଦି ଆମ କର୍ମଚାରୀ ଓଟିଭି, ନକ୍ଷତ୍ର, ଅର୍ଗସକୁ ହେଡ଼ଲାଇନ୍ ହେବା ପାଇଁ ଚାହୁଁଥାନ୍ତି, ତାହେଲେ ସମସ୍ତଙ୍କ ହାତରେ 24 ଇଞ୍ଚିଆ ରେଞ୍ଚି, 18 ଇଞ୍ଚିଆ ରେଞ୍ଚି, ଲିଫ୍ଟର ନେଇକି ଆସନ୍ତୁ। ଅଭିନବ ଉପାୟରେ ଧାରଣା ଦିଆଯିବ। ଯେପର୍ଯ୍ୟନ୍ତ ଆମର ହକ୍ ନ୍ୟାଯ୍ୟ ଦାବି ଆମେ ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏ ଲଢ଼େଇ ଜାରି ରଖିବା। ଏବଂ ସରକାର ଆମକୁ ରେଞ୍ଚି ଧରେଇ ଦେଇକି ସ୍ୱେଚ୍ଛାସେବୀ କହିଥିଲେ, ଆମେ ସେ ରେଞ୍ଚି ଫେରେଇ ଦେବା। ସିଏ ତାଙ୍କର ଯାଇକି ଆମର ଏମଏଲଏ ହୁଅନ୍ତୁ, ଏସଡିଓ ହୁଅନ୍ତୁ, ଏକ୍ଜିନର ହୁଅନ୍ତୁ, ଯେଉଁମାନେ ଆମ ପ୍ରତି ଅବହେଳା କଲେ, 26 ବର୍ଷ ରକ୍ତ ଶୋଷଣ କଲେ, ସେମାନେ ବର୍ତ୍ତମାନ ଜନ ଆକ୍ରୋଶ ବଢ଼ିବ। ସେମାନେ କେମିତି କାମ କରିବେ, ଜନତାକୁ ପାଣି ଦେବେ, ସିଏ ତାଙ୍କ କଥା ବୁଝିବେ। ଦରମା ନାହିଁ ତ କାମ ନାହିଁ। ଆମେ ଏପ୍ରିଲ 2 ତାରିଖରେ ରେଞ୍ଚି ଫେରାଇବା ପାଇଁ ସମୂହ ମହାସଂଘ କମିଟି ନିଷ୍ପତ୍ତି ନେଲା। ଏପ୍ରିଲ 2ରେ ବଡ଼ ଜନ ଆନ୍ଦୋଳନ ହେବାକୁ ଯାଉଅଛି ଏବଂ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପାଣି ବନ୍ଦ ହେବ। ଏଇଥିପାଇଁ ଆମେ ଦୁଃଖିତ। ଆମେ ରାଜ୍ୟ ସରକାରକୁ ବାରମ୍ବାର ଜଣାଇ ଆସିଛୁ, ତୁରନ୍ତ ଆମକୁ ଯେତେ ଶୀଘ୍ର ଦରମା ଯଦି 1 ତାରିଖ, 31 ତାରିଖ ଭିତରେ ହେଇଯାଏ, ତାହେଲେ ଆମେ ଏ ଗଣ ଆନ୍ଦୋଳନ ସ୍ଥଗିତ ରଖିବୁ। ନଚେତ୍ 2 ତାରିଖଠୁ ଅନିର୍ଦ୍ଦିଷ୍ଟ କାର୍ଯ୍ୟ ପର୍ଯ୍ୟନ୍ତ ଜନ ଆନ୍ଦୋଳନ ଜାରି ରହିବ। ଏଥିପାଇଁ ରାଜ୍ୟରେ ଥିବା କୋଟି କୋଟି ଜନସାଧାରଣ ଯଦି ପାନୀୟ ଜଳରୁ ବଞ୍ଚିତ ହୁଅନ୍ତି, ତାହେଲେ ଆମକୁ କ୍ଷମା କରିବେ, କାହିଁକିନା 26 ବର୍ଷ ଧରି 3250 ଟଙ୍କାରେ ଆମେ ଚଳି ଆସିଅଛୁ। ଚଳିବା ବହୁତ କଷ୍ଟ ହେଉଛି। ସେଥିପାଇଁ ରାଜ୍ୟ ସରକାର ମୁଖ୍ୟ ଦାୟୀ ରହିବେ।